ର ଆଜି ନବରଙ୍ଗପୁର ଜିଲ୍ଲାରେ ଶୁଭାରମ୍ଭ କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ ଗୋଟେ ବେସରକାରୀ ସାଂସ୍କୃତିକ ଅନୁଷ୍ଠାନର ଯେଉଁ ଆବଶ୍ୟକତା ଥିଲା, ତାକୁ ଆଜି କିଛି ଉଦ୍ୟୋକ୍ତା, କିଛି ଯୁବସାଥୀ ମାନେ ତାକୁ ପୂରଣ କରିଛନ୍ତି। ନବରଙ୍ଗପୁର ଜିଲ୍ଲାର ସବୁଠାରୁ ବଡ଼ ସାଂସ୍କୃତିକ ମଞ୍ଚ ମଣ୍ଡେଇ, ଯାହାକି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୋଇଥାଏ 3 ଦିନ କାଳ, ଯେଉଁଥିରେ କି ସମସ୍ତଙ୍କୁ ସୁଯୋଗ ମିଳେ ନାହିଁ, ବହୁତ ଯୋଗ୍ୟ କଳାକାର ବାଦ ପଡ଼ିଥାନ୍ତି, ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ପ୍ଲାଟଫର୍ମ ଦେବା ପାଇଁ ଏହାର ଜନ୍ମ। ଏବଂ ଏହାଦ୍ୱାରା ନବରଙ୍ଗପୁର ଜିଲ୍ଲାର କଳା ସଂସ୍କୃତିର ପ୍ରଚାର ପ୍ରସାର ଆହୁରି ଅଧିକା ହୋଇପାରିବ ଏବଂ ଏହାର ଆବଶ୍ୟକତା ମଧ୍ୟ ଥିଲା। ଯେଉଁମାନେ ବି ଏହାକୁ ଆରମ୍ଭ କରିଛନ୍ତି, ସେମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, ସାଧୁବାଦ ଜଣାଉଛୁ ଏବଂ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିଥିବାରୁ ଆମେ ସମସ୍ତେ ଉତ୍ସାହିତ ଏବଂ ନବରଙ୍ଗପୁର ଜିଲ୍ଲାବାସୀ ସମସ୍ତଙ୍କ ମନରେ ଗୋଟେ ଖୁସିର ଲହରୀ ଖେଳିଯାଇଛି। ସାର୍, ଇଏ ନବରଙ୍ଗପୁର ବିଧାୟକ ଯେ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ନା ପରମ୍ପରାକୁ? କ'ଣ କହିଲେ? ନବରଙ୍ଗପୁର ବିଧାୟକ କହିଲେ ଯେ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏଇ କାର୍ଯ୍ୟକ୍ରମ କରାଯାଇଛି। ନାଇଁ, ପୁଷ୍ପୁନେଇ ହେଉଛି ନବରଙ୍ଗପୁର ଜିଲ୍ଲାର ଏଠାରେ ବସବାସ କରୁଥିବା ଅଧିବାସୀ ଏବଂ ଆଦିବାସୀମାନଙ୍କର ଇଏ ଆବାହମାନ କାଳରୁ ତାଙ୍କର ପର୍ବପର୍ବାଣିର ଗୋଟେ ସବୁଠାରୁ ବଡ଼ ପର୍ବପର୍ବାଣି କହିଲେ ଚଳେ, ତାଙ୍କର ଫସଲ ସରିଲା ପରେ। ଏବଂ ଯେଉଁ କଳା ସଂସ୍କୃତିକୁ ବିଶେଷ କରି ଏଠାକାର ଅଧିବାସୀମାନେ ଭୁଲିବାକୁ ବସିଲେଣି, ସେମାନଙ୍କୁ ମନେ ପକାଇ ଦେବା ପାଇଁ, ସେମାନଙ୍କର ମନରେ ଆଉ ଥରେ ସେଇ ଭାବନାକୁ ଉଜ୍ଜୀବିତ କରିବା ପାଇଁ ପୁଷ୍ପୁନେଇ ନାମକରଣ କରାଯାଇଛି। ଏବଂ ତତ୍ସଙ୍ଗ ଯେହେତୁ ଗୋଟେ ପ୍ଲାଟଫର୍ମ, ସାଂସ୍କୃତିକ ପ୍ଲାଟଫର୍ମ, ଯେଉଁମାନେ ବି ମଣ୍ଡେଇ କାର୍ଯ୍ୟକ୍ରମରେ ବାଦ ପଡ଼ୁଛନ୍ତି, ସେମାନଙ୍କୁ ଗୋଟେ ସୁଯୋଗ ଦିଆଯାଉଛି। ଏହା ଗୋଟେ ସମାନ୍ତରାଳ ଭାବେ ତିଆରି କରାଯାଇଛି, ଯେଉଁଥିରେ କି ଜିଲ୍ଲାର କଳା ଏବଂ ସଂସ୍କୃତିର ବିକାଶ ହେବ। ଆଜି ଦେଖୁଛନ୍ତି, ନବରଙ୍ଗପୁରର ଜିଲ୍ଲାବାସୀଙ୍କ ତରଫରୁ ଆଜି ପ୍ରଥମ ଥର ପାଇଁ ଜିଲ୍ଲାରେ ଏକ ନବରଙ୍ଗପୁର ଜିଲ୍ଲାର ପାରମ୍ପରିକ ଆଦିବାସୀ ପର୍ବ ପୌଷ ପୂର୍ଣ୍ଣିମାକୁ ଆଜି ଜିଲ୍ଲାଭିତ୍ତିକ ଭାବରେ ପାଳନ କରାଯାଉଥିଲା। ଏବଂ ଏଇ ଯେଉଁ ପୌଷ ପୂର୍ଣ୍ଣିମାର ଉଦ୍ଦେଶ୍ୟ ହେଉଛି, ଇଏ ଏକ କୃଷିଭିତ୍ତିକ ପର୍ବ। ଏହା ବହୁ ପୁରାତନ ପରମ୍ପରାକୁ ଧରିକି ଚାଲି ଆସିଛି, ଯାହାକି ଦୀର୍ଘ ହଜାର ହଜାର ବର୍ଷ ପୂର୍ବରୁ ଚାଲି ଆସିଛି, ଯାହା ଆମ ପୂର୍ବପୁରୁଷମାନେ ସେତେବେଳେ ପୌଷ ପୂର୍ଣ୍ଣିମା ଆରମ୍ଭରୁ ବିଭିନ୍ନ ପ୍ରକାର ନାଚ ଗୀତରେ ସେ ଗାଁ ଦାଣ୍ଡ ସବୁ ଦୁଲକି ଉଠୁଥିଲା ଏବଂ ବିଭିନ୍ନ ବେଶଭୂଷାରେ ସେମାନେ ଦାଣ୍ଡ ଦାଣ୍ଡ, ଘର ଘର ଯାଇକି ସେମାନେ ଲୋକଙ୍କୁ ତାଙ୍କର କଳା ପ୍ରଦର୍ଶନ କରିବା ସହିତ ସେମାନେ କିଛି ଭିକ୍ଷା ବି ପ୍ରଦାନ କରୁଥିଲେ, କିଛି ଦାନ ଦେଉଥିଲେ। ସେଥିରେ ସେମାନଙ୍କର ଭୋଜିଭାତର ଅବସର ବି ଜମୁଥିଲା। ଇଏ ହେଉଛି ଏକ ହସ ଖୁସିର ପର୍ବ, ଆନନ୍ଦ ଉଲ୍ଲାସର ପର୍ବ, ସମସ୍ତଙ୍କର ମୌଜ ମଜଲିସ କରିବାର ପର୍ବ। ଏଇଟା ଯେଉଁ କୃଷି କାମ ସରିଲା ପରେ ଚାଷୀମାନଙ୍କର ଯେଉଁ ଅମଳ ହେଇଯାଇଥାଏ, ତାପରେ ଏଇ ଯେଉଁ ପର୍ବଟି ପୌଷ ମାସରେ ଯେଉଁ ଆରମ୍ଭ ହୁଏ, ଆଜି ତାକୁ ଯେତେବେଳେ ଆମ ଅଞ୍ଚଳରୁ ଏଇ ପର୍ବଟା ଲୋପ ପାଇଯାଉଥିଲା, ତାକୁ କେମିତି ପୁଣି ଥରେ ହଜି ଯାଉଥିବା ଏଇ ଯେଉଁ ସ୍ମୃତି ଗୁଡ଼ାକୁ ବଜାଇ ରଖିବା ପାଇଁ ଆମର ଏଇଠାକାର ନବରଙ୍ଗପୁରର କିଛି ବୁଦ୍ଧିଜୀବୀ ଏବଂ କିଛି ବିଶିଷ୍ଟ ବ୍ୟକ୍ତିଗଣ ସମସ୍ତ ଦଳଗତ ନିର୍ବିଶେଷରେ ଏବଂ ଜାତି ଧର୍ମ ନିର୍ବିଶେଷରେ ସେ ଏକଜୁଟ ହେଇକରି ଇଏ ବେସରକାରୀ ଭାବରେ ଏକ ପ୍ଲାଟଫର୍ମ ତିଆରି କରିଛନ୍ତି, ଗୋଟେ ମଞ୍ଚ ତିଆରି କରିଛନ୍ତି, ଯେଉଁଥିରେ କି ଆମର ଆଦିବାସୀ ଯେତେ ସବୁ କଳାକାରମାନେ ରହିଛନ୍ତି, ସେମାନଙ୍କୁ ଏଥିରେ ପରିବେଷଣ କରିବାର ଆଜି ଏଇ ମଞ୍ଚ ଉପରେ ସୁଯୋଗ ଦିଆଯାଇଥିଲା। ଏହା ଦୀର୍ଘ 3 ଦିନ ଧରିକି ଚାଲିବ। ଆଜି ତା'ର ଶୁଭାରମ୍ଭ ହୋଇଥିଲା। ଏହା 14ରେ ଏବଂ 15ରେ ତା'ର ଉଦଯାପନୀ ହେବ। ସେଥିପାଇଁ ମୁଁ ସମସ୍ତ ଆୟୋଜକ ବନ୍ଧୁକୁ ନିଶ୍ଚିତ ରୂପରେ ଧନ୍ୟବାଦ ଦେବି ଯେ ଏଭଳିଆ ଯେଉଁ ପ୍ରଚେଷ୍ଟା କରିଛନ୍ତି ଏହି ଅଞ୍ଚଳର ପରମ୍ପରାକୁ ବଜାୟ ରଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ପୁଷ୍ପନି ଜୁହାର। ପରମ୍ପରା ନା ପ୍ରତିଭାକୁ ଲୋକଲୋଚନ? ଇଏ ନିଶ୍ଚିତ ରୂପରେ ମୁଁ ଯାହା କହିଲି, ଇଏ ହେଉଛି ଆମ ଆଦିବାସୀମାନଙ୍କର ପାରମ୍ପରିକ ପର୍ବ, ଯାହା ଆନନ୍ଦ ଉଲ୍ଲାସର ପର୍ବ। ଯେତେବେଳେ ଚାଷ କାମ ସବୁ ତାଙ୍କର ସରିଯାଇଥାଏ ଜଙ୍ଗଲରେ, ଏହି ସମୟରେ ସେମାନେ ବହୁତ ହସ ଖୁସିରେ ନାଚ ଗୀତର ସହିତ, ଜାକଜମର ସହିତ ସେମାନେ ଏଇ ଉତ୍ସବକୁ ଗୋଟେ ବ୍ୟଙ୍ଗତା ଢଙ୍ଗରେ ତାକୁ ପାଳନ କରିଥାନ୍ତି। ବିଭିନ୍ନ ଢଙ୍ଗରେ ସେମାନେ ଲୋକଙ୍କୁ ହସାଇଥାନ୍ତି ଏବଂ ମଜା ନେଇଥାନ୍ତି।